ବାଲେଶ୍ୱର ଜିଲ୍ଲାର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ସହାୟିକାମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ପାଚିକା ସହାୟିକାମାନଙ୍କୁ ନିୟମିତ ଭାବେ ମଜୁରି ମିଳୁନଥିବାରୁ ପରିବାର ଚଳାଇବାରେ ଅସୁବିଧା ଭୋଗୁଛନ୍ତି। ଦିନକୁ 33.33 ଟଙ୍କା ମଜୁରି ମିଳୁଥିବା ବେଳେ ଏହା ଜଣେ ଦିନ ମଜୁରିଆଠାରୁ ବି କମ୍ ବୋଲି ସେମାନେ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ମାସିକ 18,000 ଟଙ୍କା ଦରମା, ସ୍ୱେଚ୍ଛାସେବୀ ବଦଳରେ ଶ୍ରମିକ ମାନ୍ୟତା, ବର୍ଷକୁ 2 ଖଣ୍ଡ ଶାଢ଼ୀ, ସ୍କୁଲ ମିଶ୍ରଣ ପରେ ଛଟେଇ ହୋଇଥିବା ପାଚିକା ସହାୟିକାଙ୍କ ପୁନଃ ନିଯୁକ୍ତି, ପ୍ରୋଭିଡେଣ୍ଟ ଫଣ୍ଡ, ବୀମା ଓ ପେନ୍ସନ୍ ଦାବି ନେଇ ଆନ୍ଦୋଳନ କରିଥିଲେ। ଏହିସବୁ ବିଷୟରେ ପ୍ରଶାସନ ଅଧିକାରୀ ଓ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ଆଲୋଚନା କରିବାକୁ ସଦସ୍ୟମାନେ ଦାବି କରିଥିଲେ। ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର 4 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଅହରାତ୍ର ଧାରଣା କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିରେ ସଂଘର ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, ବିନୋଦିନୀ ପଣ୍ଡା, କନକ ଦାସ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ଡିସେମ୍ବର 4ରୁ ଷ୍ଟ୍ରାଇକ୍ ଯିବୁ ଏବଂ ବିଧାନସଭା ଆଗରେ ଅହରାତ୍ର ଧାରଣା ଚାଲିବ ଦାବି ନେଇ, ତେଣୁ ସେଥିପାଇଁ ଆଜି କଲେକ୍ଟରଙ୍କୁ ନୋଟିସ୍ ଦେବାକୁ ଆସିଛୁ। ମାନେ ମନ୍ତ୍ରୀ କି ଶିକ୍ଷାମନ୍ତ୍ରୀ ବଦ୍ରୀ ପାତ୍ରକୁ ନୋଟିସ୍ ଦେଉଛୁ କଲେକ୍ଟରଙ୍କ ଜରିଆରେ। ଅଭିଯୋଗ ହେଉଛି ଏମାନଙ୍କୁ ସରକାର ମାନ୍ୟତା, ସ୍କୁଲର କର୍ମଚାରୀ ମାନ୍ୟତା ଦେବା, ଭଲେଣ୍ଟିୟର ବଦଳରେ ଶ୍ରମିକର ମାନ୍ୟତା, ଇଏ ହେଉଛି ମୁଖ୍ୟ ଦାବି। ତାପରେ ସର୍ବନିମ୍ନ ମଜୁରୀ 33 ଟଙ୍କା ନୁହେଁ, ଆକୁ 18,000 ଟଙ୍କା ମାସକୁ ଦରମା ଦେବା ପାଇଁ ଦାବି କରୁଛୁ। ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍, 2ଟା ଶାଢ଼ୀ ଦେବା ମାସକୁ, ଏଇସବୁ କଥା ଦାବି ମୁଖ୍ୟ ଅଛି। ସେଥିପାଇଁ ଆମେ 8-9 ବର୍ଷ ହେଲା ଲଢ଼େଇ ହେଉଛୁ। ହାଇକୋର୍ଟ ଗୋଟେ ରାୟ ଦେଇଛି, ତାକୁ ସରକାର ସେ ରାୟକୁ ମାନୁନି, ଯେ 2000 ଟଙ୍କା ଯେଉଁ ଦେବା କଥା 2009 ଡିସେମ୍ବରରୁ ନ ଦେଇକି 2012ରେ ଦେଲେ, ତେଣୁ 28 ମାସ ପରେ ଦେଲେ। ଇଂଲିଶ ସିଟ୍ଟା ଧଳା ହାତୀମାନେ ବୁଝିପାରିଲେନି, ଆମ ଅନପଢ଼ ପାଚିକା ବୁଝିଲେ, ଯେଉଁମାନେ ପାଠ ପଢ଼ୁନାହାନ୍ତି ଆଉ ଧଳା ହାତୀ ଆଇଏଏସ୍ ଅଫିସର ମାନେ ସେ ଚିଠି ବୁଝିପାରିଲେନି, କହିଲେ ଆମେ ଚିଠି ବୁଝିପାରିଲୁନୁ, ଭୁଲ ହେଇଗଲା। ସେଥିପାଇଁ 12 ମସିହାରେ 28 ମାସ ପରେ ବୁଝିପାରିଲେ, ଇଏ ହେଉଛି କଥା ଏ ସରକାରଙ୍କର, ଏଇ ଧଳା ହାତୀଙ୍କର ଅବସ୍ଥା। ତେଣୁ ସେଥିପାଇଁ ବାଧ୍ୟ ହେଇକି ଆମେ ଧର୍ମଘଟକୁ ଯାଉଛୁ।